ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କି ମନ୍ତ୍ରୀ ଅଛନ୍ତି, ଆମର ପ୍ରତାପ ନନା ଯିଏକି ଆମ ସାଂସଦ ଅଛନ୍ତି, ଆମ ଜିଲ୍ଲା ସଭାପତି ବାବି ନନା ଉମାକାନ୍ତ ମହାପାତ୍ର, ସମସ୍ତ ନେତୃମଣ୍ଡଳୀକୁ ମୁଁ ଯେଉଁମାନଙ୍କ ନାଁ ବି ନ ନେଇପାରିଛି ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋ ପ୍ରତି ଆଉ ଥରେ ଆଶା ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ସମସ୍ତଙ୍କୁ ନେଇକି ରେମୁଣା କେମିତି ପୁନର୍ବାର ଆଉ ଥରେ ଆମେ ବିଜୟ ଲାଭ କରିବା, ନିଶ୍ଚିତ ସମସ୍ତଙ୍କୁ ଅଭିନନ୍ଦନ ସହିତ ଧନ୍ୟବାଦ ଜଣାଉଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।